ନମସ୍କାର ବନ୍ଧୁଗଣ, ଆମର ପୁଣି ଆଉ ଗୋଟେ ନିଯୁକ୍ତି ଆସିଛି ଆପଣଙ୍କର ଅଫିସ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ତରଫରୁ। ଆଉ ଏଥିରେ ଆପଣଙ୍କର କ୍ଲୋଜିଂ ଡେଟ୍ ସେ 26/6/2024। ଆଉ ଟୋଟାଲ ଭ୍ୟାକେନ୍ସିଜ୍ ଆପଣଙ୍କର ଅଛି 32ଟା ଭ୍ୟାକେନ୍ସିଜ୍। ତ ଆମେ ଏବେ ଦେଖିଦେବା ଏଙ୍କର କଣ ସବୁ ପୋଷ୍ଟ, ଆଉ ଏସବୁ ଜାଣିକି ଜାଣିଦେବା। ତ ଆପଣଙ୍କର ପୋଷ୍ଟ ରହିଛି, ଆପଣଙ୍କର ଜୁନିୟର କ୍ଲର୍କ ରହିଛି, ସେଥିରେ ଜେନେରାଲ କ୍ୟାଟେଗୋରି ପାଇଁ 6ଟା ପୋଷ୍ଟ ରହିଛି, ଏସ୍ସି ଏସ୍ଟି ଆଉ ଏସ୍ସିବିସି ପାଇଁ 4ଟା, ଏସ୍ଟି ପାଇଁ 12ଟା, ଏସ୍ସିବିସି ପାଇଁ 2ଟା, ଜୁନିୟର ଟାଇପିଷ୍ଟ ଜେନେରାଲ ପାଇଁ 1, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଜେନେରାଲ ପାଇଁ ଆପଣଙ୍କର 3ଟା ପୋଷ୍ଟ, ଆଉ ସାଲେରୀ ଡମିନୋ ପାଇଁ ଏସ୍ଟି ପାଇଁ ଖାଲି ରହିଛି ଗୋଟେ ପୋଷ୍ଟ। ତାପରେ ଆପଣ ଆମେ ଦେଖିଦେବା ଯେ ଆପଣଙ୍କର ଆପଣଙ୍କର ଏଲିଜିବିଲିଟି କଣ ରହିବା ଦରକାର। ଏଠି ଏଲିଜିବିଲିଟି ଆପଣଙ୍କର ମିନିମମ 18 ବର୍ଷ ହେବା ଦରକାର, ଆଉ 38 ଇୟର୍ସରୁ ବିଲୋ ହେବା ଦରକାର, ଆଉ ଆପଣଙ୍କର ମାଟ୍ରିକୁଲେଟ୍ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋଉଠୁ ଗୋଟେ ନେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ, ସାଉଣ୍ଡ ହେଲ୍ଥ ଫିଜିକ୍ସ ଏସବୁ ଫିଜିକ୍ ଆପଣ ଭଲ ହେବା ଦରକାର, ଆଉ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଆଉ ଗୋଟେ ଟେଷ୍ଟର ଗୋଟେ ଆପଣ ଏମ୍ଇ ଷ୍ଟାଣ୍ଡାର୍ଡର ଗୋଟେ ଟେଷ୍ଟ ବି ଆପଣ ପାସ୍ ହେଇଥିବା ଦରକାର ଓଡ଼ିଆରେ। ତାପରେ ଆପଣଙ୍କର ଏଠି ରିଟର୍ନ ଟେଷ୍ଟ କ'ଣ କ'ଣ ପରୀକ୍ଷା ହେବ, ଆପଣଙ୍କର ଯୋଉ ସବଜେକ୍ଟ କ'ଣ ରହିବ, ଇଂଲିଶ ପାଇଁ ଆପଣଙ୍କର ଅଛି ଇଂଲିଶ ଆରିଥମେଟିକ୍ ଜେନେରାଲ ନଲେଜ, ଇଏ ସବୁ କ୍ୱାଲିଫାଇ ହେଲା ପରେ, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଗୋଟେ, ଏସବୁ କ୍ୱାଲିଫାଇ ହେଲା ପରେ ତାପରେ ଭାଇ ଭାଇ ପାଇଁ ଡକା ହେବ। ଏହାର ମାର୍କ ସେମିତି ରହିଛି, 100 ମାର୍କର ଇଂଲିଶ ଆସିବ, 100 ମାର୍କର ଆପଣଙ୍କ ଆରିଥମେଟିକ୍ ଜେନେରାଲ ନଲେଜ 100 ମାର୍କସ ରହିବ। ସେମିତି ଷ୍ଟେନୋଗ୍ରାଫର ପାଇଁ ଇଂଲିଶ ରହିବ କ୍ୱାଲିଫାଇଂ 100 ମାର୍କସ, ତାପରେ ଆପଣଙ୍କର ଟାଇପିଂ ଟେଷ୍ଟ ହେବ, ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ଟେଷ୍ଟ ହେବ, ଏସବୁ 50-50 ମାର୍କସ ଅଛି। ଏସବୁ ସରିଲା ପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ତାପରେ ଭାଇ ଭଏସ୍ ଟେଷ୍ଟ, ଆଉ ସାଲେରୀ ଅମିନ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ଯୋଉ ଏସ୍ଟି ପାଇଁ ଅଛି ସେଇଟା ଜେନେରାଲ ଇଂଲିଶରେ 50 ମାର୍କ ପଡ଼ିବ, ଆର୍ଥମେଟିକ 100 ମାର୍କର ପଡ଼ିବ, ଟେକ୍ନିକାଲ ନଲେଜ ସର୍ଭେର ଥିବା ଦରକାର, ସେଇଟା ବି 50 ମାର୍କସ ରହିବ, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଟେଷ୍ଟ ବି ହେବ 50 ମାର୍କର, ଆଉ ତାପରେ ଏସବୁ ସରିଲା ପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଗୋଟେ ହେବ ଯୋଉଟାକି କମ୍ପ୍ୟୁଟର ଆପ୍ଲିକେସନର ଆଉ ସର୍ଭେ ପାଇଁ, ଏସବୁ ସରିଲା ପରେ ଆପଣ ଭାଇ ଅଫିସ ପାଇଁ ଏଲିଜିବଲ ହେଇଯିବେ। ନେକ୍ସଟ ଏସବୁ ଯାକ ପୋଷ୍ଟର ଯୋଉ ସାଲେରୀ ଡମିନ ପାଇଁ ତାର ଜେନେରାଲ ଇଂଲିଶରେ କ'ଣ କ'ଣ ପଡ଼ିବ, ଆରିଥମେଟିକରେ ଏସବୁ ଯାକ ସିଲାବସ ରହୁଛି, ଟେକ୍ନିକାଲ ନଲେଜ ଯୋଉ ସର୍ଭେ ଆଉ ସେଟେଲମେଣ୍ଟ, ତାପରେ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ମିନିମମ ଆପଣଙ୍କୁ ଗୋଟେ ପ୍ୟାସେଜ ଲେଖିବାକୁ ପଡ଼ିବ 400 ୱାର୍ଡର, ତାପରେ ସ୍କିଲ ଟେଷ୍ଟ ପାଇଁ ଆପଣ ମିନିମମ ଆପଣ ଫର୍ମାଟ୍ କରିବା ଜାଣିଥିବା ଦରକାର, ଇନସର୍ସନ୍ ଟେବୁଲ କେମିତି ଇନସର୍ଟ କରିବେ, ପ୍ରିଣ୍ଟ କେମିତି କରିବେ, ସେଭ୍ କେମିତି କରିବେ, ଫାଇଲ୍ କେମିତି ଟ୍ରାନ୍ସଫର କରିବେ, ତା ବିଷୟରେ ଆପଣଙ୍କ ନଲେଜ ରହିବା ଦରକାର। ବାୟୋ ବୟସରେ ଆପଣଙ୍କର ଜେନେରାଲ ଆଉଟପୁଟ ପଚରା ହେବ ଆପଣଙ୍କୁ, ଆଉ ଏହାର ଲାଷ୍ଟ ଡେଟ୍ ଆପ୍ଲିକେସନ ରିସିପ୍ଟ ରହୁଛି ଆପଣଙ୍କର 24 ତାରିଖ, 24 ତାରିଖ ରହୁଛି, 26/6/2024, 5ଟା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ ସବମିଟ କରିବାର ଅଛି, ଆଉ ଆପଣଙ୍କର ଏଇ ଡକୁମେଣ୍ଟ ମାର୍କସିଟ ରହିବା ଦରକାର, +3ର, +2ର, ଆଉ 10th କ୍ଲାସର ମାର୍କସିଟ ରହିବା ଦରକାର, ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନର ମାର୍କସିଟ ରହିବା ଦରକାର, ଷ୍ଟେନୋଗ୍ରାଫର ପାଇଁ ଆପଣ ଗୋଟେ ରିକଗ୍ନାଇଜ ଇନଷ୍ଟିଚ୍ୟୁସନର ଆପଣଙ୍କର ଡକୁମେଣ୍ଟ ଦରକାର ହେବ, ମେଡିକାଲ ଏକ୍ସାମିନେସନ ଆପଣଙ୍କର ଯଦି ଫିଜିକାଲ ଡିସାବିଲିଟି କିଛି ବି ଅଛି ତାହେଲେ ତାର ବି ମେଡିକାଲ ସାର୍ଟିଫିକେଟ ଆପଣ ଦେବାକୁ ପଡ଼ିବ, ତାପରେ ଆପଣଙ୍କର ପୋଷ୍ଟାଲ ସାଇଜର ଏନଭଲପ, ପାସପୋର୍ଟ ସାଇଜ ଫଟୋ, ଆଉ କ୍ୟାରେକ୍ଟର ସାର୍ଟିଫିକେଟ ବି ଦେବାକୁ ପଡ଼ିବ, ଆଉ ସାଲେରୀ ଅମିନ ପାଇଁ ଏଇସବୁ ଯାକ ରହୁଛି, ଆପଣଙ୍କର 10th କ୍ଲାସର ସାର୍ଟିଫିକେଟ ଆଉ ଆପଣଙ୍କର ମାର୍କସିଟର ମାନେ ସାର୍ଟିଫିକେଟ ଆଉ ମାର୍କସିଟ ଦୁଇଟାକର କପି ଦରକାର, ସେଲ୍ଫ ଆଟେଷ୍ଟେଡ, ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯୋଉ ରେଜିଷ୍ଟର କରିଛନ୍ତି ତାର ସେଲ୍ଫ ଆଟେଷ୍ଟେଡ କପି, 3ଟା ପାସପୋର୍ଟ ସାଇଜ ଫଟୋ, ଏନଭଲପ, ଆଉ ସେଲ୍ଫ ଡିକ୍ଲାରେସନ ମାର୍କ ମାନେ ବାହା ହେଇଛନ୍ତି ନା ନାହିଁ ତାର ଡିକ୍ଲାରେସନ, ତାପରେ ସବୁ କପି ଗୁଡ଼ାକ ସବୁ ଦରକାର ହେବ, ଆପଣଙ୍କର ଫଟୋର, କାଷ୍ଟ ସାର୍ଟିଫିକେଟର, ମେଡିକାଲ ସାର୍ଟିଫିକେଟର ଏସବୁ କପି ଦରକାର ହେବ। ତ ଏଇସବୁ ଯାକ ଆପଣ ଯଦି ଲେଖିକି ଦେଇଦେବେ ପଠେଇଦେବେ, କିନ୍ତୁ ପଠେଇବେ 26/6/2024 5ଟା ପୂର୍ବରୁ, ତାହେଲେ ଆପଣଙ୍କ ଆପ୍ଲିକେସନକୁ ସେମାନେ ଆକ୍ସେପ୍ଟ କରିକି ଆପଣଙ୍କୁ ଡାକିବେ। ଥ୍ୟାଙ୍କ ୟୁ ଭେରି ମଚ୍।